ଫରେଷ୍ଟ କର୍ମଚାରୀ ଜବତ କଲେ ବିପୁଳ ପରିମାଣର ଗଞ୍ଜେଇ ଜଣେ ଅଟକ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କରଳିପାଟ ଠାରେ ଏକ ଗଞ୍ଜେଇ ମ୍ୟାକ୍ସ ପିକଅପ୍ ଗାଡ଼ି ନମ୍ବର OD05BA4211 ଧରିବାରେ ବଲାଙ୍ଗୀର ଫରେଷ୍ଟ ଡିପାର୍ଟମେଣ୍ଟ ସଫଳ ହୋଇଛନ୍ତି। ବୋଲର ପିକଅପ୍ରୁ 2 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୁରେଶ ପାତ୍ର ଓ ସେ ସୋନପୁର ଜିଲ୍ଲା ମାଟୁପାଲି ଗ୍ରାମର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଅର୍ଜୁନପୁର ଆଟଗାଁ ପଟରୁ ଏକ ବୋଲର ପିକଅପ୍ ଗାଡ଼ି ଆସୁଥିବା ଜାଣି ପିଛା କରିଥିଲେ ବଲାଙ୍ଗୀର ଫରେଷ୍ଟ ଡିପାର୍ଟମେଣ୍ଟର ବ୍ୟାସଦେବ ସାହୁ, ଜେନା ରାଉତ, ବିପ୍ଲବ ପଟ୍ଟନାୟକ, ମନୋଜ ପ୍ରଧାନ ପ୍ରମୁଖ। ଗଞ୍ଜେଇ ବୋଝେଇ ପିକଅପ୍କୁ ଲୋଇସିଙ୍ଗାର ଯୋଡ଼ାମୁଣ୍ଡାରେ ଧରିଥିଲେ। ଗାଡ଼ିରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ତାହାର ହାରାହାରି ମୂଲ୍ୟ 5 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ମୁଁ ପ୍ରମୋଦ କୁମାର ପଣ୍ଡା, ଇନ୍ସପେକ୍ଟର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ବଲାଙ୍ଗୀର ଅଫ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ। ତ ଆମେ ରାତିରେ ପେଟ୍ରୋଲିଂ କରୁଛୁ, ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ସେମାନଙ୍କ ରାତିରେ ପେଟ୍ରୋଲିଂ କରୁଛନ୍ତି। ତ ଇନ୍ ଦ ମିନ୍ ଟାଇମ୍ ତାଙ୍କ ହାବୁଡ଼ରେ ଗୋଟେ ପିକଅପ୍ ଜୋର୍ରେ ଡ୍ରାଇଭ୍ କରିକି ଆସୁଥିଲା ଗୋଟେ ପିଲା। ତା ଡ୍ରାଇଭ୍ କଲା ପରେ ସେମାନେ ଯେତେବେଳେ କାଠ ଗାଡ଼ି ବୋଲି ଗୋଡ଼େଇଲେ, କିନ୍ତୁ ସେତେବେଳେ ଯେହେତୁ ଗଞ୍ଜେଇ ଥିଲା ସେମାନେ ଆମକୁ ଇଣ୍ଟିମେଟ୍ କଲେ। ଇଣ୍ଟିମେଟ୍ କଲା ପରେ ଆମେ ପୁଣି ଆସିକି ପହଞ୍ଚିଲୁ ତାଙ୍କ ଅଫିସରେ। ଅଫିସରେ ଇଣ୍ଟିମେଟ୍ କଲା ପରେ ସେଥିରେ ଗଞ୍ଜେଇ ଅଛି ଏବଂ ଗୋଟେ ଆସାମ ବି ଧରା ହେଇଛି। ତାର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରୁଛୁ ଆମେ। ଏବେ ଇନଭେଷ୍ଟିଗେସନ୍ ଆମେ ଚାଲିଛି, ତାର ଗାଡ଼ିର ଯିଏ ଓନରସିପ୍ ତାକୁ ଆମେ RTO ଅଫିସ୍ ରିକ୍ୱେଷ୍ଟ ଦେବୁ, କିଏ ତାର ମାଲିକ ଅଛି, ସେ କେଉଁ ଗ୍ରାଉଣ୍ଡରେ ତାକୁ ଗାଡ଼ି ଦେଇଥିଲା, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ ଇଣ୍ଟିମେଟ୍ କରିବୁ। ଅଭିଯୋଗ ଧରିବା ପରେ ବି ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯେହେତୁ ଆସାମ ଗୋଟେ ଧରା ହେଇଛି ଆମେ ତାର କାର୍ଯ୍ୟକ୍ରମ କରିସାରିଲା ପରେ ପୁଣି ନେକ୍ସଟ ତାକୁ ପଦକ୍ଷେପ ନେବୁ। ତା ହେଲା ମୁଁ କେଶବ କିଶୋର ନାୟକ, ରେଞ୍ଜ ଅଫିସର ବଲାଙ୍ଗୀର। ଆଜ୍ଞା, ଏଇଟା ଆମେ DFO'ଙ୍କ ନିର୍ଦ୍ଦେଶ କ୍ରମେ ଆମ ନାଇଟ୍ ପେଟ୍ରୋଲିଂ ଚାଲିଥିଲା ଆଟଗାଁ ଏରିଆରେ। ଇଏ କାଣା କଲା, ଆମକୁ ଷ୍ଟାଫ୍କୁ ଦେଖିକିରି ଓଭରଟେକ୍ କରିକିରି ସାଇଡ୍ କରିକିରି ପଲାଲା, ସ୍ପିଡ଼୍ରେ ବହୁତ ସ୍ପିଡ଼୍ରେ ପଲାଲା। ତ ଷ୍ଟାଫ୍ ସନ୍ଦେହ କଲେ ଯେ କିଛି ଫରେଷ୍ଟ ପ୍ରଡ୍ୟୁସ୍ ଅଛି ଗାଡ଼ି ଭିତରେ, କି ତାକେ ଫଲୋ କଲେ। ଫଲୋ କରିକରି ଯାଇକରି ଲୁଇସିଙ୍ଗାର କଲିପାଟ ଏରିଆରେ ଯାଇକିରି ଧରିଲେ, ତାହାକେ ଖୋଲିକିରି ଦେଖିଲା ବେଳକୁ ସେ ଭିତରେ ଗଞ୍ଜେଇ ଭର୍ତ୍ତି ଥିଲା। ତ ଆମେ ସେ ଗାଡ଼ିକେ ନେଇକରି ଆସିଛୁ ଆମ ରେଞ୍ଜ ଅଫିସ୍ କ୍ୟାମ୍ପସ୍କେ। ଏକ୍ସାଇଜ୍ ଷ୍ଟାଫ୍ ଆସିଲେନ, ଆମେ ଚିଠି କରି ହ୍ୟାଣ୍ଡ ଓଭର କରିଦେବୁ, ଆକ୍ସନ୍ଟା ସେମାନେ ନେବେ। ଖାଲି ଡ୍ରାଇଭର ଥିଲା, ଡ୍ରାଇଭର ବି ବହୁତ ଏଇଟା କଲା, ବହୁତ କଷ୍ଟ ବି ତାହାକେ ଧରା ହେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।